ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ବର୍ଷା ଦାସ ବ୍ଲଗ୍ ଭିଡ଼ିଓକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଦେଖିବା। ମୋ ପୁଅ ଏଇଠି ଖାଉଛି। ଖାଇବାକୁ ତାକୁ ଦେଇସାରିଛି। ବାବୁନୁ, କ'ଣ ଖାଉଛୁ? ଡାଲି, ଭାତ। ଡାଲି, ଡାଲି, ଭାତ, ଆଳୁ ଆଉ ପାମ୍ପଡ଼। ଖାଉନୁ? ପାମ୍ପଡ଼ ଖାଉଛୁ? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ କେମିତି ଖଟ ସାରା କେମିତି ଅସନା ମସନା କରିକି ପକେଇଛି। ଆଉ ତାକୁ ତ ମୁଁ ପଛରେ ସଜାଡ଼ିବି। ଆଉ ଚାଲନ୍ତୁ ଦେଖିବା, ଆଉ ଆମ ଅଗଣାରେ ସବୁ କି କି ଗଛ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆସି ଅଗଣାରେ ପହଞ୍ଚି ସାରିଛି। ଆଉ ଏଠି ଆମର ମଲ୍ଲି ଗଛ ହେଇଛି। ମଲ୍ଲି ଗଛ କଟା ହେଇଯାଇଥିଲା, କଡ଼ ବାହାରିନି। ଆଉ ଏଠି ସାରା ବହୁତ ସାରା ତୁଳସୀ ଗଛ ବି ଲାଗିଛି। ତୁଳସୀ ଗଛ, ଡାଳିମ୍ବ ଗଛ ସବୁ ଲାଗିଛି। ଆଉ ସେପଟକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ଅଛି ଆମର ସେପଟେ। ଏଠି ଗୁଆ ଗଛଟି ଟିକେ ବଡ଼ ହେଇଯାଇଛି। ଆଉ ଏଠି ଆମର ଧଳା ଟଗର ଥୋପା ଆଉ ବହୁତ ସାରା ବି କଢ଼ ବି ହେଇଛି। ଆଉ ଏଠି ତାପରେ ଏଠି ଆମର ବହୁତ ଛୋଟ ଛୋଟ ଗୁଆ ଗଛ ବି ଲାଗିଛି। ତାପରେ ଭଣ୍ଡା ଗଛ ବି ଲାଗିଛି। ଆଉ ସେପଟେ ବି ଚାଲନ୍ତୁ, ଦେଖିବା ଆଉ ସବୁ କ'ଣ। ଏଠି ଲଙ୍କା ଲାଗିଛି। ଲଙ୍କା ବି ବହୁତ ସାରା ହେଇଛି ଏଠି ଆମର। ଆଉ ବହୁତ ସାରା ଛୋଟ ବଡ଼। ଏଠି ହେଉଛି ଆମର କଳା ଦୁଦୁରା ଗଛ ଅଛି। ବହୁତ ସାରା କଢ଼ ବି ହେଇଛି କଳା ଦୁଦୁରାରେ। ଏଠି ଧଳା ମନ୍ଦାର ଫୁଲ ବି କଢ଼। ଏଠି ଆମର ବହୁତ ସାରା ଗଛ ଲାଗିଛି। ଆଜି ଗୋଟେ ଆତ ହେଇଥିଲା, ମୁଁ ଆଜି ତାକୁ ଦେଖିଲି। ବହୁତ ଗୋଟେ ବୋଲି ଆତ ହେଇଛି, ବହୁତ ସୁନ୍ଦର ଛୋଟିଆଟି ହେଇଛି। ତାକୁ ଏବେ ତ ବଡ଼ ହେବାକୁ ଟାଇମ୍ ଲାଗିବ। ଆଉ ଏଠି ସବୁ ବହୁତ ଗଛ ଲାଗିଛି। ସେପଟେ ମନ୍ଦାର ଗଛ, ସବୁ ଗଛ ଏପଟେ ଲାଗିଛି। ଆଉ ଏଠି ବି ଏପଟେ ଚାଲନ୍ତୁ ଦେଖିବା ନାଲି ମନ୍ଦାର। ନାଲି ମନ୍ଦାର ତ ସକାଳୁ ତୋଳା ହେଇଯାଇଛି। ଆଉ ଇଏ କାଲିର ସବୁ କଢ଼, କାଲି ଫୁଟିବା ପାଇଁ। ଆଉ ଆମ ଚଉରା ପାଖରେ, ଘର ଆଗରେ ଲାଗିଛି ଅଶୋକ ଗଛ। ବହୁତ ସୁନ୍ଦର ଦେଖାହେଉଛି, ଫୁଲ ଫୁଟିଛି।